নমস্কার মু তৃপ্তি আজ এমতি রেসিপি নিয়ে আসছি যদি আপনার মানে সম্বল লভর হয়ে থাকে তাহলে এই রেসিপিটি মধ্যে আপনার মানুষ নিশ্চিত ভাল লাগিব রেসিপিটি সম্বর বনেবা ঠার বহু সহজ বহুত কম ইনগ্রিডিয়েন্টে আউ বহু জলদি মধ্যে বনে যাই থাকে এটি গোটে প্রেসর কুকর রে প্রথমে মু চারিটা টমাটো দিটা পিঁয়াজ কিছু রসুণ অদা কঞ্চা লঙ্কা আউ বিনা মঞ্জি বালা তেঁতুড়ি কিছু ভৃসঙ্গা পত্র আবশ্যক অনুসারে লুণ ও হলদী ଆଉ ଦୁଇ କପ୍ ପାଣି ଦେଇକି ତାକୁ ଦୁଇଟା ହୁଇସିଲ୍ ପର୍ଯ୍ୟନ୍ତ ସିଝେଇ ନେଇଛି ଏଥିରେ ଆପଣ ଆବଶ୍ୟକ ଅନୁସାରେ ଖଟାକୁ ବାଲାନ୍ସ କରିବା ପାଇଁ କିଛି ଗୁଡ଼ କିମ୍ବା ଚିନିର ମଧ୍ୟ ବ୍ୟବହାର କରିପାରିବେ ଯେହେତୁ ମୋତେ ମିଠା ପସନ୍ଦ ନାହିଁ ଏଠି ମୁଁ ଚିନି କିମ୍ବା ଗୁଡ଼ ବ୍ୟବହାର କରିନି ଏହାପରେ ପ୍ରେସରକୁକର ଥଣ୍ଡା ହୋଇଗଲା ପରେ ଯାହା ସବୁକୁ ଆମେ ସିଝେଇଥିଲେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରେ ନେଇକି ଫାଇନ୍ ପେଷ୍ଟ ବନେଇ ନେବା ତାପରେ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେବା ତେଲ ଗରମ ହେଇଗଲା ପରେ ସେଥିରେ କିଛି ଫୁଟଣ ଶୁଖିଲା ଲଙ୍କା ଆଉ କିଛି ଭୃଷଙ୍ଗା ପତ୍ର ଫୁଟେଇବା ଯେହେତୁ ମୋତେ ରସୁଣ ଛୁଙ୍କ ପସନ୍ଦ ଏଥିରେ ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କାର ଛୁଙ୍କ ଦେଇଛି ତା ସହିତ ହିଙ୍ଗୁ ମଧ୍ୟ ପକାଇଛି ଏହାପରେ ଆମେ ଯେଉଁ ଟମାଟୋ ସିଝେଇକି ରଖିଥିଲେ ତାର ପାଣିକୁ ଏଇଠି ଆଡ଼୍ କରିଦେଲି ଏହାପରେ ଆମେ ଯେଉଁ ଟମାଟୋର ପେଷ୍ଟ ବନେଇଥିଲେ ତାକୁ ମଧ୍ୟ ଆଡ଼ କରିଦେଲି ଆପଣଙ୍କୁ ଛୋଳ ଯେତିକି ବହଳିଆ ଦରକାର ସେଇ ଅନୁସାରେ ଆପଣ ପାଣି ଦେଇକି ତାକୁ ଆଡ଼ଜଷ୍ଟ କରିବେ ଏଠି ମୁଁ ପରେ ଦୁଇ କପ୍ ପାଣି ଆଡ଼ କରିଛି ଯେହେତୁ ଆମେମାନେ ପରେ କିଛି ପାଣି ଆଡ଼୍ କରିଛନ୍ତି ସେଥିପାଇଁ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା ଆଉ ଦୁଇ ଚାମଚ ସମ୍ବର ପାଉଡ଼ର ପକାଇକି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା ଏହାପରେ ଆମ ରେସିପିଟି ରେଡ଼ି ହୋଇଗଲା ସେଥିରେ ଆମେ କିଛି ଧନିଆ ପତ୍ର ପକାଇକି ତାକୁ ଗରମ ଗରମ ସର୍ଭ କରିବା